ପାଣି ବତୁରେଇ ଦିଏ ଆଉ ନଡ଼ିଆ ଗୋଟା ବାଡ଼େଇକିରି କରିଦିଏ। ଦୁଦୁରା ପିଠା ପାଇଁ ବିରି ମାଣେ ଚାଉଳ ମାଣେ ଏବେ 2 ଘଣ୍ଟା ପାଇଁ ପାଣିରେ ବତୁରେଇ ହଁ ମୁଁ ବିରି ଚାଉଳ ବାଟି ଦେଇଛି ଆଉ ନଡ଼ିଆ ବି କରିଦେଇଛି। ହଉ ଠିକ୍ ଏବେ ଅଛି। କ'ଣ ମିଶା ହବ? ହଁ ଏଇ ଯୋଉ ହଁ ତୁ ବିରି ଚାଉଳ ବାଟିଦେଲୁ ମୁଁ ଏଇ ବିରି ଚାଉଳରେ ଆମେ ସୁଜି ଗୋଟିଏ କପ୍ ଦେବା ଆଉ ତାପରେ ବେଶ ମଇଦା କିଛି ବି ଦେବା କାହିଁକି ନା ଦୁଦୁରା ପିଠାରେ ମଇଦା ଟିକେ ଦେଲେ ଭଲ ହେବ ସୁଜି ଦେଲେ ଭଲ ହେବ ଆଉ ନଡ଼ିଆ ପୁର ବାସ୍ ତୁ ଏଥରକ ଶିଖି ନେକ୍ସଟ ଥରକ ତୁ ହିଁ କରିବୁ ଆଉ ତା ଭିତରେ ଗୁଜୁରାତି ଦେବା ସ୍ୱାଦ ଅନୁସାରେ ଲୁଣ ଦେବା ଆଉ କିଛି ଚିନି ଦେବା ଏଟାକୁ ଭଲ ଭାବରେ ଟିକେ ଗୋଳେଇଦେବା। ଗୋଳେଇକିରି ଆମେ ଆକୁ ଅଧଘଣ୍ଟା ଖଣ୍ଡେ ରଖିଦେବା। ଦୁଦୁରା ପିଠା ପାଇଁ ଆମର ପିଠଉ ରେଡ଼ି ହେଇଗଲା। କଢ଼େଇରେ ତେଲ ଗରମ ହେଲାଣି। ଏବେ ଆମେ ଦୁଦୁରା ପିଠା ପାଇଁ ପିଠଉ ଦେବା। ଏମିତି କ'ଣ ଆମେ ଡାଇରେକ୍ଟ ତେଲରେ ଛଣା ହବ? ହଁ ଏଇଟା ଏମିତି ଡାଇରେକ୍ଟ ତେଲରେ ଦିଆହେବ। ଆପଣ ଏଥିରେ ମମି ଚିନି ଦେଇଛନ୍ତି ଏ ଯୋଉ ଦୁଦୁରା ପିଠାର କରିଛନ୍ତି ବ୍ୟାଟରଟା ସେଥିରେ ଗୁଡ଼ ଦେଲେ ହବନି? ହଁ ଗୁଡ଼ ଦେଲେ ହେବ। ଗୁଡ଼ ଚିନି କି ଯାହା ଦେଲେ ବି ହେବ। ପିଠାଟାକୁ ଆମେ ଲେଉଟେଇବା। ଆମର ପିଠା ହେଇଗଲା ଆମେ କାଟିଦେବା। ଏବେ ଆମର ଦୁଦୁରା ପିଠା ରେଡ଼ି। କିନ୍ତୁ ଏ ପିଠା ଉପର କ୍ରିସ୍ପି ଭିତରଟା ବହୁତ ନରମ। ସାଧାରଣତଃ ଏ ପିଠା ତିଆରି କରିବା ପାଇଁ ହେଲେ ଆମ ଘରେ ଏ ଜିନିଷ ସବୁ ଅଛି। ବିରି ଚାଉଳ ସୁଜି ନଡ଼ିଆ ମଇଦା ଇତ୍ୟାଦି ସବୁ ଆମ ଘରେ ଅଛି। ତେଣୁ ଆମେ ଯଦି ଚାହିଁବା ପିଠାଟାକୁ ତିଆରି କରି ଖାଇବା ପାଇଁ ଆରାମରେ ବି ଅତି ସହଜରେ ପିଠାଟାକୁ ତିଆରି କରି ଆମେ ଖାଇପାରିବା। ତେଣୁ ଥରେ ଚେଷ୍ଟା କରନ୍ତୁ। ଦେଖନ୍ତୁ ଏ ପିଠା ଘରେ ଘରେ ବନେଇକରି ଖାଆନ୍ତୁ ବହୁତ ଟେଷ୍ଟ ଲାଗିବ। ଯଦି ଆମ ଭିଡ଼ିଓଟି ଭଲ ଲାଗିଲା ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you. Please like and subscribe my channel.